ନମସ୍କାର, ଜୟ ଜଗନ୍ନାଥ। ବହୁତ ଡେରିରେ ମୁଁ ଲେଖା ଆରମ୍ଭ କରିଥିଲି। ପ୍ରଥମ ଲେଖା ଗୁଡ଼ିକ ବୋଉକୁ ନେଇ, ବାପାଙ୍କୁ ନେଇ, କବିତା, ଗପ ସବୁ ଥିଲା। ବାପାଙ୍କର ଆଜି ମୋର ଶ୍ରାଦ୍ଧ, ଆଗକୁ ପୁଣି ଫାଦର୍ସ ଡେ, ପିତୃ ଦିବସ। କିଛି ଦିନ ତଳେ ଲେଖିଥିବା ଗୋଟେ କବିତା ମୋ ବାପାଙ୍କୁ ନେଇ। କବିତାର ଶୀର୍ଷକ ହେଲା ପ୍ରତିଟି ସକାଳ ପିତୃ ଦିବସର ସକାଳ। ସବୁ ଥିବା ଭିତରେ କାହିଁକି କିଛି ନଥିବାର ଅନୁଭବ? ଏତେ ଗହଳି ଚହଳି ଭିତରେ କାହିଁକି ଏତେ ଖାଲିପଣ ଛାଇଯାଏ? ଏଇଠି ଅଛ, ପୁଣି ଏଇଠି ନାହଁ। ସତେ ଯେମିତି ମୁଁ ଲୁଚକାଳି ଖେଳୁଥାଏ, ପିଲାବେଳେ ଯେମିତି ଖେଳୁଥିଲି ତୁମ ସାଙ୍ଗେ। କାହିଁ ତୁମ ପରେ ତ କେହି କେବେ କହିବାର ଶୁଣିନାହିଁ, ମୋ ଝିଅ ସବୁ କରିପାରିବ, ହାତ ବାଜିଲେ ତା'ର ପଥର ସୁନା ହୋଇଯିବ, ବହି ପୃଷ୍ଠା ଦେଖିଦେଲେ ଗୋଟି ଗୋଟି ଶବ୍ଦ ମନେ ରଖିଯିବ। ଏମିତି କେତେ କ'ଣ ବିଶ୍ୱାସ ଦେଉଥିବା ମଣିଷ ଆତ୍ମବିଶ୍ୱାସ ବଢ଼େଇ ବଢ଼େଇ ମୁହଁ ବୁଢ଼ା ମୁହଁ ବଢ଼ା ବି ମୋତେ କରିଦେଇଥିଲ। ଆଜି ନାହଁ ତମେ। ବାପାଙ୍କ ସାଙ୍ଗେ ଫଟୋଟିଏ କାହାର ଦେଖିଦେଲେ ମୋ ହୃଦୟ ଭିତରଟା ବିଦାରି ହେଇଯାଏ। କାହିଁକି ସମୟଟାକୁ ଜାବୁଡ଼ି ରଖିପାରିଲିନି? କାହିଁକି ପିଲାଦିନର ସବୁ ମୁହୂର୍ତ୍ତକୁ ଫଟୋ ଭିତରେ କଏଦ କରି ରଖିପାରିଲିନି? ଖବରକାଗଜରେ ଲେଖାଟିଏ ହେଉ ଅବା ମୋର ବହି ଉନ୍ମୋଚନ ଉତ୍ସବ ହେଉ, ପିଲାଙ୍କ ବାହାଘର, ନାତି ନାତୁଣୀଙ୍କ ଜନ୍ମଦିନ, ସବୁ ମୁହଁ ଭିତରେ ମୁଁ ତୁମ ମୁହଁ ଖୋଜୁଥାଏ। ତୁମେ ଛାଇ ଭଳି ଥାଅ, କେହି ଦେଖୁନଥିଲେ ବି ମୁଁ ଦେଖୁଥାଏ ତୁମକୁ। ତୁମ ଅବର୍ତ୍ତମାନରେ ମୋ ବର୍ତ୍ତମାନ ମୁଁ ଗଢ଼ି ଚାଲିଥାଏ। ପ୍ରତିଟି ସକାଳର ଚା କପ୍ରେ ତୁମେ ଛାଡ଼ିଥିବା ଅଧା କପ୍ ଚା'ର ବାସ୍ନା ଖୋଜୁଥାଏ, ଯେଉଁଥିରେ ଖାଲି ଗୋଟେ ବାପାର ତା'ର କୋଡ଼ ପୋଛା ସାନ ଝିଅ ପାଇଁ ସ୍ନେହ ଉଛୁଳୁଥାଏ। ତୁମ ପାଇଁ ଗୋଟିଏ ଦିନ ପିତୃଦିବସ ନୁହେଁ ବାପା, ପ୍ରତିଟି ସକାଳ ପିତୃଦିବସର ସକାଳ ହୋଇ ରହିଥାଉ ମୋର ନିଶ୍ୱାସ ଚାଲୁଥିବା ଯାଏ। ନମସ୍କାର। ଆଶା କରେ କବିତାଟି ଆପଣଙ୍କୁ ଭଲ ଲାଗିଥିବ।